ମୁଇଁ ରୂପାବଲି ଗ୍ରାମର ୱାର୍ଡ଼ ମେମ୍ବର୍ ପ୍ରଦୀପ ବେହେରା। ଆଚ୍ଛା କାଣା ହେଇଛେ ଆଜି ଇନୁ? ଇଟା ରୋଡ଼ଟା ଟିକେ ନିମ୍ନମାନର କାମ ହେଇଛେ ବୋଲିକିରି ଆମେ ଇଟା ରିପୋର୍ଟର୍ଟା ରଖିକିରି ଇଟା କହୁଛୁଁ। କି କାଣା ହେଇଯାଇଛି ରୋଡ଼? ରୋଡ଼ ଇଟା ଦେଖୁନ୍ ପୁରା କେଚଡ଼ା ହେଇଛେ, ରାସ୍ତା ମାନେ ପୁରା ସବୁ ଉଭୁଡ଼ି ଯାଉଛେ। ଯେନ୍ ଯେନ୍ଟା ତାମାନେ ଭଲ୍ କିରି ହେବାର କଥା ସେ କାଣା ପକାବାର କଥା ଏଇ ତାପରେ ଆମେ ତ କିଛି ନାଇଁ ଜାନି, ହେଲେ ଆମେ ଜଣେ ଦୁଇ ଜଣଙ୍କ ନୁ ଜାଣବାର୍କେ ଚାହିଁଲୁ ଯେ ଇଟା ଏନ୍ତା ସେନ୍ତା କାମ ହେଇଛେ ଆର୍ ଇଟା ଭଲ୍ କରି କାମ ନାଇଁ ହେଇ ବୋଲିକିରି କହିଲେ ବେଲେ ଆମେ ବନ୍ଦ କରିଛୁଁ କାମ୍କେ। ଆଚ୍ଛା ତ କେନ୍ କାଣା ଚାହୁଁଛ ତୁମେ? କାମଟା କେନ୍ଦିକିରି ଭଲ ହଉ, ଆମର ଗାଁର ସମସ୍ତେ ଭଲ୍ କରି ଚାଲିକିରି ଯିବେ, ସୁବିଧା ହେବା ବୋଲିକିରି ଆମେ ଚାହୁଁଛୁ ସେଟା କାମ। ଆଚ୍ଛା ତୁମେ ପରିଚୟ ଟିକେ ଦେବ? ମୁଁ ଯୋଗେନ୍ଦ୍ର ବରାଲ, ବସନ୍ତପୁର ଗ୍ରାମ ପଞ୍ଚାୟତ ରୂପାବଲି ଗ୍ରାମରୁ କହୁଥିଲି। କାଣା ହେଇଛି ଆକ୍ଚୁଆଲି? ଯେଉଁ ରୋଡ଼ ପ୍ରୋଜେକ୍ଟଟା ଚାଲିଛି ଯେଉଁଟା ଆମ ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ ହେବା କଥା, ଟୋଟାଲ୍ ଗଭର୍ଣ୍ଣମେଣ୍ଟ ରୁଲ୍ରୁ ପୁରା ମାନେ ଇଏରେ ଅଛେ, ନିମ୍ନମାନର କାମ ହେଇଛେ। ଯେନ୍ଟାକି ଆମର ଥିକନେସ୍ ରହିବା କଥା 25-26 ଯେଉଁଟା ଆମେ ଶୁଣିଛୁ, ସେଇଟା ବର୍ତ୍ତମାନ ଆମର 12-13 ଥିକନେସ୍ରେ ପଡ଼ୁଛି ସେଇଟା। ତାପରେ ଯେଉଁଟା ପ୍ରାଇମର୍ ମାରିବା କଥା, ଲେୟର୍ ବାଇ ଲେୟର୍ ପ୍ରାଇମର୍ ମାରିକି କାମ ହେବା କଥା, ଟୋଟାଲ୍ ସେ କାମ ବିଲକୁଲ ଆମକୁ କାହିଁ ଆମ ଆଖି ଦୃଷ୍ଟିରେ ଦେଖାଯାଉନି ଏଇଟା। ତ ଏଇଟା କ'ଣ? ତାପରେ ଯେଉଁଟା ଆମର ଗୋଟେ ବ୍ଲକ କି ଇଏ ଆମର ଯେଉଁ ୱାର୍ଡ଼ ସରକାର ରହିବା କଥା, ନା ଜେଇ ରହିବା କଥା, ନା ଏଠି ଏସ୍ଡିଓ ଆସିବା କଥା, ବର୍ତ୍ତମାନ କେହି ନାହିଁ, ରାତି ଅଧିକା ବର୍ତ୍ତମାନ କାମ ଚାଲିଛି ଏଇଟା। କାଣା ଚାହୁଁଛ ଆପଣ? ବର୍ତ୍ତମାନ ଆମେ ଚାହୁଁଛେ କାମଟା କେମିତି ଭଲ ହେଉ, କିନ୍ତୁ ମେନ୍ ହେଲା ଜେଇ ରହୁ ଉପସ୍ଥିତ ରହିବା କଥା, ନହେଲେ ଆମର ୱାର୍ଡ଼ ସରକାର ରହିବା କଥା। ତୁମର ପରିଚୟ ଟିକେ ଦେବ? ହଁ, ମୁଇଁ ହୃଷିକେଶ ଭୋଇ ରୂପାବଲି। କାଣା ହେଇଯାଇଥିଲି ଅସୁବିଧା? ଏକ୍ଚୁଆଲି ଅସୁବିଧା ବୋଲେ କାଲି ସନ୍ଧ୍ୟାକେ ଆସିଲେ ରୋଡ଼ ତିଆରି କଲେ, ହଁ ବୋଲେ କେତେ ଟଙ୍କା ହେଇଛି ଆମେ ଜାଣବାର କଥା। ଗଭର୍ଣ୍ଣମେଣ୍ଟର ଗୋଟେ ଅଫିସର ଡିପ୍ଲୋ ରହିବାର କଥା, ଜୟ ହଉ କି ବିଡ଼ୁ ହଉ କି ଯିଏ କୌଣସି, ସେ ସବୁ ତ ଆମେ ନାଇଁ ଜାଣିକରି ଯେ 20 ବର୍ଷିଆ ତମ ରୋଡ଼ ବାଇଟା ଦିଶୁ ଯେ ତୁକୁଡ଼ା ତୁକୁଡ଼ା ସବୁଆଡ଼େ ଛାଡ଼ି ଯାଇଛେ। ତ କାଣା ଚାହୁଁଛ ଆପଣ? ବୋଲେ ଫେନ୍ ନୂଆ ରିପ୍ୟାରିଂ ହଉ। ଆଚ୍ଛା ଆଚ୍ଛା, ହଁ ଗଭର୍ଣ୍ଣମେଣ୍ଟ ଆଡ଼ୁ ଜଣେ, ହଁ ଗଭର୍ଣ୍ଣମେଣ୍ଟ ଆଡ଼ୁ ଜଣେ ରହିକରି କାମ ନୂଆ ରିପ୍ୟାରିଂ ହଉ। ଆପଣଙ୍କ ପରିଚୟ ଟିକେ ଦେବେ? ମୁଁ ରୂପାବଲି ଶ୍ରୀ କୁମାର ସାହୁ। ଏଇ ଯେଉଁ କାଣା ହେଇଛି ଗାଁରେ, ଏଇଟା ଏକଚୁଆଲି ଜମା ହେଇଛି ସବୁ କାଣା ହେଇଛି? ଏ ସେ ରୋଡ଼ କାମ କାଲି ଗୋଟେ ହଉଥିଲା, ଯେ କାଁ ସେ ରୋଡ଼ କାମ କରିଛ କି ରାତି ରାତି ରୋଡ଼ କାମ ହଉଥିଲା, ସବୁ ଉସ୍କି ଉସ୍କା ହେଇଛେ। ହଁ ସକାଳୁ ହୋ ହେଲା ଗାଁ ସାରା ଏଇଟା ବାହାରିକି ଏଇଟା ଏନ୍ତା ସବୁ ନିମ୍ନ ମାରଣ ପୁରା ଏକଦମ ଛୋଟ ମାନେ ବହୁତ ନିମ୍ନ ଇଏର କାମ ହେଇଛେ। ଆଚ୍ଛା କାମ ହେଥିଲାଗି ବି ବନ୍ଦ କରାହେଇଛେ? ଆଉ ଦୁଇରେ କାମ କେତେ ଟଙ୍କା ହେଇଛେ କାଣା ହେଇଛେ ଆମେ ତ ଗାଁ ବାଲି ଜାଣି ନାଇଁ ପାର୍ବାର୍, ହେତେ ଅଟକଳ ମୂଲ୍ୟ ଲେଖା ବି ନାଇଁ ହେଇ, କାଁ କାମ ହେବା ବି ଲେଖା ନାଇଁ ହେଇ, ଆମେ କେମିତି କରି ଜାଣିମୁ ହେତେ? ପରିଚୟ ଟିକେ ଦେବେ? ମୋ ନାଁ ଯଶବନ୍ତୀ ବେହେରା, ରୂପାପାଲି। କାଣା ହେଇଛି ଆକ୍ଚୁଆଲି ଅସୁବିଧା? ଏ ରୋଡ଼ ରାସ୍ତା ଏକା ରାତି 12 ବଜେ ରାତି 10 ବଜେ ତ କଲେ, ଆଉ ସକାଳ ପୁଆକେ ସବୁ ଯାକି ଭାଙ୍ଗିକି ପଡ଼ିଛି। କାଁ ହେଇଛି ରୋଡ଼ କେନ୍ତା ହେଇଛି? ସବୁ ଫାଟି ଫାଟି ଗଲାନ, ସବୁ ଯାକି ଚକଡ଼ା ଚକଡ଼ା ଉସ୍କି ଯାଉଛି। ତ ଆପଣ କାଣା ଚାହୁଁଛନ୍? ହଁ ଭଲ୍ କରି ଚାହୁଁଛୁ ଆମେ, ସେଟା ଯେନ୍ତା ହେବା, ନାଇଁ ହେଲେ ଆମେ ଏନ୍ଏଚ୍ ରୋଡ଼କେ ଯିବା, ଏନ୍ଏଚ୍ ରୋଡ଼ କଭର୍ ହେବା। ରୋଡ଼ କାଁ ହେଇଛି ଭଲ ନାହିଁ ବୋଲି ହିଟି ଗଲାନ? ସବୁ ରାତି କହିଛନ୍ ଯେନ୍ ହିଟି ଯାଇଛେ ଯେ ଆମେ କହୁଛୁ।